ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାତ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ ସର୍ବବାଧା ପ୍ରସମ୍ବନମ ଲୋକେଶ କ୍ଲେଶପରି ହରିଓମ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ ପାଞ୍ଚ ଗୁଣର ଲୋକ ଅନଲାଇନ୍ ଅଛନ୍ତି, ଏଣୁ ଆମେ ଫାଷ୍ଟ ପ୍ରିଫରେନ୍ସ ଦେବା କଲର୍ସମାନଙ୍କୁ, କାରଣ ବହୁତ କଷ୍ଟରେ କଲର୍ସ ଲାଗୁଛି। ସମୟ ମିଳିଲେ ସେକେଣ୍ଡ ଫେଜ୍ରେ ମୁଁ ପତ୍ର ଯାକ ପଢ଼ିବି। ଦେଖିବା କିଏ ଜଣେ କଲର୍ ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ, ଆଜ୍ଞା ନମସ୍କାର ସାର୍। ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ। ଆଜ୍ଞା, କାଲି ଲଗେଇଥିଲି କଟିଗଲା ତ କିଛି କଥା ହେଇପାରିଲିନି, ସେଥିପାଇଁ ଆଜି ଲଗେଇଛି। ଆଉ ଆମର ଯୋଉ ଦେବତୀ ନକ୍ଷତ୍ର କୁହନ୍ତୁ, ଆଜି ତ ଲାଇନ ଲାଗିଛି, କାଲି ସିନା କଟିଗଲା। ସତେଇଶ ବାର ରେବତୀ ମିନ ମିନ ହେଲା ବାର, ସତେଇଶ ବାଇ ବାର ରେବତୀ ମିନ ଦେବତା ଗଣ, ଜନ୍ମ ବେଳକୁ ବୁଦ୍ଧ ମହାଦଶା, ବୁଦ୍ଧ ପରେ ସାତ ବର୍ଷ କେତୁ, ବର୍ତ୍ତମାନ କୋଡ଼ିଏ ବର୍ଷ ଶୁକ୍ର ଦଶା। ଝିଅ ମା କଣ ଜାଣିବ ରେବତୀ ମିନ ସତେଇଶ ବାଇ ବାର ଏଇ କୋଉଠି ଯୋଉ ସେଟେଲ ହଉନି ବାହାଘର ବୋଲିକି ମୁଁ କେବେଠାରୁ ଭଲ ଆସୁଛି। ଆଜ୍ଞା, ମୁଁ କହିଲି କେବେଠାରୁ ଭଲ ଆସୁଛି। କଣ ପ୍ରଶ୍ନ ଅଛି ଝିଅ? ମୁଁ ଏଇ ଜାଣିବାକୁ ଚାହୁଁଥିଲି କି କେବେଠାରୁ ଭଲ ଆସୁଛି, କେବେଠାରୁ ଭଲ ଆସୁଛି। ବର୍ତ୍ତମାନ ଖରାପ ସମୟ ସରିଯାଇଛି, 29/4/2022 ଠାରୁ ଆସ୍ତେ ଆସ୍ତେ ଶୁଭ ସମୟ ଆସିଛି। ଏହି ଶୁଭ ସମୟ 26 ଜାନୁଆରୀ 2023 ଗୁରୁବାର ରିପବ୍ଲିକ ଡେ ସରସ୍ୱତୀ ପୂଜାରେ ଶୀର୍ଷ ସୀମାରେ ପହଞ୍ଚିବ, ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁଖନିଦ୍ରା ଭଙ୍ଗ ଭୁଲ ବୁଝାମଣା ଏହାର ପୁନରୁଦ୍ଧାର ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଦ୍ୱିତୀୟ ଲୋକ କିଏ ଆସିଗଲେଣି। ହ୍ୟାଲୋ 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 ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିଭି ର ବାବୁ କୁହନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ମକର ରାଶି 22/10 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି, ଶ୍ରବଣା ନକ୍ଷତ୍ର ଯୋଗୁଁ ଦେବତା ଗଣ, ଶ୍ରବଣା ନକ୍ଷତ୍ର ଯୋଗୁଁ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ ସାତ ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। କଣ ଜାଣିବେ ଆଜ୍ଞା 22/10 ଶ୍ରବଣା ମକର? ମୋର ଚାକିରି ବର୍ତ୍ତମାନ ନାହିଁ, ଆଉ କେମିତି କଣ ମୋର ଆଉ କିଛି ଆଗକୁ ଭବିଷ୍ୟତ କଣ କେମିତି? ଆଜ୍ଞା, ଚାକିରି ବୋଇଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟତା ନାହିଁ, ନାଇଟ ୱାଚର ପାଇଁ ଦରକାର। ଆପଣ କଣ ଯୋଗ୍ୟତା କଣ ଆଜ୍ଞା ଆପଣଙ୍କର? କହିଲେନି ଆଜ୍ଞା, କଣ ପାଠ ପଢିଛନ୍ତି ତ କହିଲେନି। ମୁଁ ବିଏ କମ୍ପ୍ଲିଟ କରିଛି। ଲାଜ ଲାଗୁଛି? ନାଇଁ ନାଇଁ, ବିଏ କମ୍ପ୍ଲିଟ କରିଛି, ବିଏ କମ୍ପ୍ଲିଟ କରିଛି। ହଁ, ଗ୍ରାଜୁଏସନରେ ଚାକିରି ମିଳିବନି ଆଜ୍ଞା, ଏମ୍ଏରେ ମିଳୁନି, ଆଉ ଇଞ୍ଜିନିୟରିଂ ମାନେ ବେକାର, ଏମ୍ବିଏ ବେକାର, ଆଉ ଗ୍ରାଜୁଏସନ୍ କିଏ ଦେବ? ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କଲେ ଡିଜିଟାଲ ଇଣ୍ଡିଆ, ପ୍ରଯୁକ୍ତିଗତ ବିଦ୍ୟା। ପ୍ରଯୁକ୍ତିଗତ ବିଦ୍ୟା ହେଲା କମ୍ପ୍ୟୁଟର, ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏଣୁ କମ୍ପ୍ୟୁଟରରେ ଗୋଟିଏ କୋର୍ସ କରନ୍ତୁ, ଦେଖିବେ 108 ଦିନ ମଧ୍ୟରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଯେହେତୁ ମକର ରାଶି ପାଇଁ ଏହି ଶୁଭ ସମୟ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ।
ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର୍ ଆସିଗଲେଣି। ହ୍ୟାଲୋ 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 ନମସ୍କାର ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା ରାଶି ନକ୍ଷତ୍ର କୁହ ପ୍ରଶ୍ନ ପଚାର ଝିଅ ଜାତକ ସିଂହ ରାଶି 11/5 ସିଂହ ଏଗାର ହେଲା ପୂର୍ବ ଫାଲ୍ଗୁନି ନକ୍ଷତ୍ର ପାଞ୍ଚ ହେଲା ସିଂହ ରାଶି 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ଯୋଗୁଁ ମାନବ ଗଣ ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି ଦଶା 10 ବର୍ଷ ଚନ୍ଦ୍ର ଦଶା 7 ବର୍ଷ ମଙ୍ଗଳ ଦଶା ଏହାପରେ 18 ବର୍ଷ ରାହୁ ଦଶା। ଝିଅ ମା କ'ଣ ଜାଣିବ ପୂର୍ବ ଫାଲ୍ଗୁନି ସିଂହ 11/5 ହ୍ୟାଲୋ ଭଲ ସମୟ ନାହିଁ କିନ୍ତୁ ବିବାହଘର ହବ। କାଗଜ କର୍ମ ବାହାର କରନ୍ତୁ ଲେଖନ୍ତୁ କାଗଜ କର୍ମ ବାହାର କରନ୍ତୁ। ଯେଉଁ ଜୀବନ ସାଥିର ରାଶି ସିଂହ ତୁଳା ବିଛା ବୃଷ ମିଥୁନ ରାଶି ହୋଇଥିବ ତାହା ବିବାହ ମେଳକ ପାଇଁ ରାଜଯୌତୁକ ହେବ। ଉତ୍କୃଷ୍ଟ ମେଳକ ହେବ। ରାଜଯୌତୁକ ହେଲେ ନାଗନାଡ଼ି ଦୋଷ ନର ରାକ୍ଷସ ଦୋଷ ଗଣ ଦୋଷ ବର୍ଣ୍ଣ ଦୋଷ ତାରା ଦୋଷ ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଳୋକ ବିହାରୀ କର୍ମକାଣ୍ଡ ବହି ସେହି ବହିର ପୃଷ୍ଠା 312 ଶ୍ଳୋକ 399 କୁହାଯାଇଛି ଜନ୍ମ ମାସ ଜନ୍ମ ତିଥି ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ ହେଲେ ଆପଣଙ୍କର କେବେ ହେବ 11/5 ଲେଖନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାଉଡ଼ା ତଥା ନୀଳାଦ୍ରି ବିଜ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନିରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର୍ ଆସିଗଲେଣି। ହ୍ୟାଲୋ ହ୍ୟାଲୋ ସାର୍ ହ୍ୟାଲୋ ହ୍ୟାଲୋ ସାର୍ ହ୍ୟାଲୋ ହ୍ୟାଲୋ ସାର୍ ମୁଁ ଦେବାଶିଷରୁ ମାମା କହୁଥିଲି। ହଁ ଜଗନ୍ନାଥ ମଙ୍ଗଳ କରନ୍ତୁ ରାଶି ନକ୍ଷତ୍ର କୁହନ୍ତୁ ପ୍ରଶ୍ନ ପଚାରନ୍ତୁ। 16/8 ସାର୍ 16/8 ଷୋହଳ ହେଲା ବିଶାଖା ନକ୍ଷତ୍ର 8 ହେଲା ବିଛା ରାଶି ବିଶାଖା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ ବୃହସ୍ପତି ପରେ 18 ବର୍ଷ ଶନି ଦଶା ଏହାପରେ 17 ବର୍ଷ ବୁଧ ଦଶା ଭୋଗ। 16/8 କଣ ଜାଣିବ ମା? ସାର୍ ମୁଁ ଜାଣିବାକୁ ଚାହୁଁଛି ଛୁଆଟେ କୋଉଥିରେ ଗଲେ ଟିକେ ଭଲ ହବ। ସାଇନ୍ସ ପଢୁଛି ବିଏସ୍ସି ପଢୁଛି ନିଟ୍ର ଦେଇଥିଲା 2-3 ଥର ଦେଇକି ଫେଲୋର ହେଲା। ମୁଁ ଏବେ ଜାଣିବାକୁ ଚାହୁଁଛି ଯେ ସେ କୋଉଥିରେ ଗଲେ ତାକୁ ଭଲ ହବ। ଦେଖ ମା ବିଛା ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଖରାପ ସମୟ ଚାଲିଛି। 16/8 ବିଶାଖା ବିଛା 17/8 ଅନୁରାଧା ବିଛା 18/8 ଜ୍ୟେଷ୍ଠା ବିଛା ପାଇଁ 31 ଏତେ ଗଲା ଜୁଲାଇ 31/8 ପର୍ଯ୍ୟନ୍ତ ଯିଏ ହଉ ସେ ରଜା ହୁଅନ୍ତୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ନାଇଟ୍ ୱାଚର୍ ହୁଅନ୍ତୁ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ହାତେ ମାପି ଚାଖେଣ୍ଡେ ନୁହଁ ଦୁଇ ଇଞ୍ଚ ଚାଲନ୍ତୁ। ଏଣୁ ଏବେ କିଛି ନିଷ୍ପତ୍ତି ନିଅନ୍ତୁ ନା କିନ୍ତୁ ନିଶ୍ଚିତ ଭାବରେ 1 ସେପ୍ଟେମ୍ବର 2022 ପରେ ସ୍ଥିତି ଅବସ୍ଥିତି ବଦଳିଯିବ। ଏଣୁ ନିଶ୍ଚିତ ଭାବରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯୋଗ୍ୟତା ହାସଲ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଦେଖିବା ଆଉ ଜଣେ କିଏ କଲର୍ ଆସିଗଲେଣି। ହ୍ୟାଲୋ ହ୍ୟାଲୋ ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ପତ୍ରଟି ପଢ଼ିଦେବା। ସିଏ ଲେଖିଛନ୍ତି ଜି ଶଙ୍କର ରାଓ, ବଡ଼ବଜାର ବ୍ରହ୍ମପୁର ଗଞ୍ଜାମ। ପ୍ରମୋ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋ ଦୁଃଖ ନ କହିଲେ ସରେ, ମୁଁ ଲୁହ ନାହିଁ ରକ୍ତ କାନ୍ଦୁଛି। କ'ଣ ଲେଖିଛନ୍ତି? ମୋର ରାଶି ନକ୍ଷତ୍ର 17/8, ଅନୁରାଧା ନକ୍ଷତ୍ର ବିଛା ରାଶି। ଆପଣ ଟିଭିରେ ତ କହୁଛନ୍ତି ବିଛା ରାଶି ପାଇଁ 2 ବର୍ଷ ହେଲା ଖରାପ ଚାଲିଛି, ଚାଲିଛି, ଚାଲୁଛି, ଚାଲିବ, ଏଣୁ ଜାଗ୍ରତରେ ରୁହନ୍ତୁ। ଏଣୁ ସିଏ ପଚାରିଛନ୍ତି ଯେ ମୋ ଘର ବନ୍ଧକ ଥିଲା, ନିଲାମରେ ସରିଗଲା। ଋଣ ଥିବା ଯୋଗୁଁ ମୋ ଘର ଆଗରେ ଲୋକ ଜମା ହେଇ ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ପରିବାରରେ ମଧ୍ୟ ମତାନ୍ତର ମନାନ୍ତର ସୃଷ୍ଟି ହେଉଛି, କିନ୍ତୁ ମୋର ବଡ଼ ଝିଅ ମୋତେ ଅତ୍ୟନ୍ତ ସମ୍ମାନ ଦେଉଥିବା ଯୋଗୁଁ ତାର ସାହାଯ୍ୟରେ ମୁଁ ଚଳପ୍ରଚଳ ହେଉଛି। ଏଣୁ ବଡ଼ ଝିଅକୁ ଏବଂ ଆମ ଶ୍ୱଶୁର ଘରକୁ 2 ଲୋକଙ୍କୁ ଧରି ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ। ଆସନ୍ତୁ, ସ୍ୱାଗତ ଯୋଗ୍ୟ। ବର୍ଷା ବେଳେ ଆପଣଙ୍କର ଭୁବନେଶ୍ୱର ଠିକଣା ଦରକାର ନାହିଁ ଆଜ୍ଞା, ଭୁବନେଶ୍ୱର ଆସିବା ଦରକାର ନାହିଁ ଏତେ ଦୂର। କହୁଛନ୍ତି ଆର୍ଥିକ ଦୁରବସ୍ଥା, ମୋ ନିଜ ଘର ଛତ୍ରପୁର, ପ୍ରତି ମାସର ପ୍ରଥମ ସପ୍ତାହର ସୋମ ମଙ୍ଗଳ ବୁଧବାର ଦିନ ଛତ୍ରପୁର ସ୍ଥିତ ଗାର୍ଲସ ହାଇସ୍କୁଲ ରୋଡ଼ ଦେବାଶିଷ ନିବାସରେ ମୁଁ ଗଞ୍ଜାମ ଜିଲ୍ଲା ଲୋକଙ୍କ ସହିତ ଜାତକ ବିଚାର କରୁଛି। ଯଦି କହିବେ ନିଶ୍ଚିତ ହେବେ। ସେପ୍ଟେମ୍ବର ମାସ ଆସନ୍ତାକାଲି, ଅଗଷ୍ଟ ମାସ ଆସନ୍ତାକାଲି ଆରମ୍ଭ ହେଉଛି, ସେପ୍ଟେମ୍ବର ମାସର ମଧ୍ୟ ପ୍ରଥମ ସପ୍ତାହ, ଅକ୍ଟୋବର ମାସର ମଧ୍ୟ ପ୍ରଥମ ସପ୍ତାହ, ନଭେମ୍ବର ମାସର ମଧ୍ୟ ପ୍ରତି ମାସର ପ୍ରଥମ ସପ୍ତାହର ସୋମ ମଙ୍ଗଳ ବୁଧ ଦିନ ଗଞ୍ଜାମ ଜିଲ୍ଲାଙ୍କ ପାଇଁ। ଏଣୁ ଆସନ୍ତାକାଲି ଛତ୍ରପୁର ବାସଭବନରେ ମୋତେ ଦେଖା ସାକ୍ଷାତ କରିପାରିବେ, କିନ୍ତୁ ଟେଲିଫୋନ୍ କରିକି ଆସିବେ। ଆମ ମ୍ୟାନେଜର ଆପଣଙ୍କୁ ସିରିଏଲ୍ ନମ୍ବର ଆପଏଣ୍ଟମେଣ୍ଟ ଦେବ। ମୋ ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979। ଦେଖିବା କିଏ ଜଣେ କଲର୍ ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ ଆଜ୍ଞା, ପୁନର୍ବସୁ କର୍କଟ ସିଂହ ଲଗ୍ନରେ ମଙ୍ଗଳ, ବିବାହ ଆଉ ଚାକିରି। ଆପଣ ତ ସେ କରମଣ୍ଡଳ ପରି କହିଲେ, ରାଶି ନକ୍ଷତ୍ର କ'ଣ ଆଜ୍ଞା? ଆଜ୍ଞା, ପୁନର୍ବସୁ କର୍କଟ ରାଶି। ଆଜ୍ଞା, ପୁନର୍ବସୁ କର୍କଟ। ହ୍ୟାଲୋ ଆଜ୍ଞା, ପୁନର୍ବସୁ କର୍କଟ। ପୁନର୍ବସୁ ନକ୍ଷତ୍ର ହେଲା 7, 4 ହେଲା କର୍କଟ ରାଶି, 7/4 ଦେବଗଣ। ଜନ୍ମବେଳକୁ ବୃହସ୍ପତି ମହାଦଶା ଥିଲେ, ତାପରେ 19 ବର୍ଷ ଶନିଦଶା, ତାପରେ 17 ବର୍ଷ ବୁଧ ଦଶା। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଅଛି। କର୍କଟ ରାଶି ଗୃହରୁ ନବମ ତଥା ଭାଗ୍ୟ, ନିଜ ଗୃହ ମୀନ ରାଶି ଗୃହରେ ବୃହସ୍ପତି ଥିବା ଯୋଗୁଁ ଗୁରୁଶୁଦ୍ଧି ରହିଛି। ଏଣୁ ବିବାହ ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ସମୟ। କାଗଜ ବାହାର କରନ୍ତୁ, ଲେଖନ୍ତୁ କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି, କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ। ଆପଣ ଯଦି ମାନେ ତୁଳନାତ୍ମକ ଭାବରେ ଦେଖିବେ, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଳୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଳୋକ ପ୍ରକାରେ ରାଜଯୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷାସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର୍ ଆସିଗଲେଣି। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା। 12/6 କନ୍ୟା ରାଶି।
ଆଜ୍ଞା କଣ ଜାଣିବେ? ବାର ବାଇଛା ଉତ୍ତର ପାଲୁ ଜନ୍ମଲୋକ ରବି ମା ଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି, 12 ବାଇଛା। ପ୍ରଶ୍ନ କଣ ଅଛି ଝିଅ? ସାର ମୋ ଝିଅର ବାହାଘର ମାନେ ଖାଲି ଭାଙ୍ଗି ଯାଉଛି, ତମେ ଯୋଉଠୁ ପ୍ରସ୍ତାବ ଆଇଲାରୁ ଭାଙ୍ଗିଯିବ। ଆଜ୍ଞା କନ୍ୟା ରାଶି, ମିଥୁନ ରାଶି, ଧନୁ ରାଶି, ମୀନ ରାଶି, ଜାତକରେ ଏଇ 4ଟି ଗ୍ରହକୁ ଦ୍ୱି ସ୍ୱଭାବ, ଡୁଏଲ ଇନ୍ କ୍ୟାରେକ୍ଟର, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, ଏପରିକି ନିର୍ବନ୍ଧ ମୁଦି ପିନ୍ଧିକି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଥିବା ଯୋଗୁଁ ବିବାହ ନିଶ୍ଚିତ, ମୁଁ ଗ୍ୟାରେଣ୍ଟେଡ଼୍ ଦେଇ କହୁଛି। ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି 12 ବାଇ 6 ପାଇଁ କନ୍ୟା ଲେଖୁଛନ୍ତି ତ, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଳୋକ 414 ପ୍ରକାରେ ରାଜଯୌତୁକ ହେବ। ତା ତଳ ଶ୍ଳୋକ 415 ଶ୍ଳୋକ ପ୍ରକାରେ ରାଜଯୌତୁକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି। ଆପଣ କହିବେ ଆମକୁ କ'ଣ ଏସବୁ ମିଳିବ? ଆଜ୍ଞା ତାରିଖ, ତାରିଖ ନୋଟ୍ କରନ୍ତୁ, ମାଘ ମାସ 15 ଜାନୁଆରୀ 2023 ଠାରୁ 17-7-2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ମାର୍ଗଶିର ମାସ 17-11-2023 ଠାରୁ 17-12-2023 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର୍ ଆସିଗଲେଣି। ହ୍ୟାଲୋ, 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 ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ଆଜ୍ଞା ଚିତ୍ରାତୁଳା, ହ୍ୟାଲୋ, କଣ ଜାଣିବେ? ଆଜ୍ଞା ଚିତ୍ରାତୁଳା 14/7। ହ୍ୟାଲୋ, ହଁ ଆଗକୁ କଣ ଅଛି ଭବିଷ୍ୟତ ଟିକେ କୁହନ୍ତୁ। ହ୍ୟାଲୋ, ନାଇଁ ଆଗକୁ ଭଲ ଠିକ, ଏଇଟା ପ୍ରଶ୍ନ ନାହିଁ ଆଜ୍ଞା, ଆଗକୁ କଣ ଅଛି, ବର୍ତ୍ତମାନ କଣ ଚାଲିଛି, ଭଲ ଚାଲିଛି ଆଜ୍ଞା, ତୁଳା ରାଶି ପାଇଁ ଭଲ ଚାଲିଛି, ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ ଆଜ୍ଞା, ଲୋକଙ୍କୁ ଲାଇନ ନାହିଁ, କାହିଁକି ପ୍ରତିବନ୍ଧକ କରୁଛୁ? ହଁ ପାରିବାରିକ, ଆପଣଙ୍କ ଧର୍ମ ପତ୍ନୀଙ୍କ ରାଶି ନକ୍ଷତ୍ର କଣ? ଆଜ୍ଞା ମଘାସିଂହ, ମହାସିଂହ। ଆଜ୍ଞା ଆପଣଙ୍କର ଧର୍ମ ପତ୍ନୀଙ୍କର ରାଶି ନକ୍ଷତ୍ର ଜାଣିଥିଲେ, କୁହନ୍ତୁ ଆଜ୍ଞା, ତୁଳା ରାଶି ଚିତ୍ରା ତୁଳା ମହାସିଂହ, ଯେହେତୁ କି ସିଂହ ରାଶି ଠାରୁ ତୁଳା ରାଶି, ସିଂହ କନ୍ୟା ତୃତୀୟ ଏକାଦଶ 3 ଅଗାର ହଉଥିବା ଯୋଗୁଁ ରାଜଯୋତକ ମେଳକ କରିକିରି ବାହା ହେଇଛନ୍ତି, କିନ୍ତୁ ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ, ଏଣୁ ଆର୍ଥିକ ଅଭିବୃଦ୍ଧି ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐମ୍ ହ୍ରୀମ୍ ଶ୍ରୀମ୍ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସୁଆ, ପରିବାରରେ ଶାନ୍ତିରେ ବଜାଇ ରଖିବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ, ଓମ୍ ଐମ୍ ହ୍ରୀମ୍ ଶ୍ରୀମ୍ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନା, 11 ଥର ପଢ଼ନ୍ତୁ, ସ୍ଥିତି ନିୟନ୍ତ୍ରଣାଧୀନ ରହିବ, ଶାନ୍ତିର ଲହରୀ ଖେଳିବ। ଦେଖିବା କିଏ ଜଣେ କଲର୍ ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଆଜ୍ଞା ଆଜ୍ଞା, ରୋହିଣୀ ନକ୍ଷତ୍ର ବୃଷ ରାଶି, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ରୋହିଣୀ ନକ୍ଷତ୍ର ଯୋଗୁଁ ମାନବ ଗଣ ମଧ୍ୟ ନାଡ଼ି ଜନ୍ମବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେଉଅଛି, ରୋହିଣୀ ବୃଷ 4/2, କ'ଣ ଜାଣିବେ? ଆଜ୍ଞା ଆଜ୍ଞା, ମୁଁ ବିଟେକ୍ କରିଛି, ଟିକେ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି। ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଏଇ ନିକଟ ଭବିଷ୍ୟତରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ
28 2 2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇ ପ୍ରଥମ ମାସର ଦରମା ମଧ୍ୟ ପାଇସାରିଥିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରତିକାରର ଆବଶ୍ୟକତା ନାହିଁ। 4/2 ରୋହିଣୀ ବୃଷ, 3/2 କୃତିକା ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ। ଲଗାତାର ଭାବରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାର ଆବଶ୍ୟକତା ନାହିଁ। ଚାକିରିରେ ଜଏନ୍ କରିବେ, ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର୍ ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ରାଶି ନକ୍ଷତ୍ର ହଉଛି ମଘା ସିଂହ, ମିଥୁନ ଲଗ୍ନ। 10/5, 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, ରାକ୍ଷସ ଗଣ, ଜନ୍ମବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ମଘା ସିଂହ 10/5 କଣ ଜାଣିବେ ଆଜ୍ଞା? ସେ ବର୍ତ୍ତମାନ +2 ପରୀକ୍ଷା ଦେଇଛି, ସାଇନ୍ସ ପଢୁଛି, ସେ କୋଉ ଲାଇନ୍ ରେ ଯିବ ବୋଲିକା ସେଇଥିପାଇଁ ଟିକେ ଆପଣଙ୍କର ଅନୁରୋଧ କରୁଛୁ। ଶୁଣନ୍ତୁ ଆଜ୍ଞା, ପ୍ରଥମେ ତାକୁ ନିୟନ୍ତ୍ରଣକୁ ଆଣନ୍ତୁ। ସିଂହ ରାଶି ମାନେ ଲାଇନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ଆପଣଙ୍କର ଆକୁଳତା ବ୍ୟାକୁଳତା ହୃଦୟଙ୍ଗମ କଲି ଆଜ୍ଞା, ମୁଁ ଖାଲି ବାପା ନୁହଁ ଅଜା ମଧ୍ୟ ହେଲୁଣି। ତେଣୁକରି ସିଏ କାହା କଥା ଶୁଣିବ ନାହିଁ। ଏକ ତରଫା ଏକ ଜିଦିଆ ଜିଦ୍କର ମନୋବୃତ୍ତି ଯୋଗୁଁ ବହୁ ସମୟରେ ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। କିନ୍ତୁ ସିଂହ ରାଶି ପାଇଁ ତାକୁ ଯଦି ଟେକ୍ନିକାଲ ଏଜୁକେସନ୍ ଛାଡ଼ିକରି ପଢ଼େଇବେ, କମ୍ପ୍ୟୁଟର ପଢ଼େଇବେ କିମ୍ବା MBA HR କିମ୍ବା ମାର୍କେଟିଂ ଯଦି ପଢ଼େଇବେ, ନିଶ୍ଚିତ ଭାବରେ ସିଏ ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ ଏବଂ ଉପାର୍ଜନକ୍ଷମ ହେଲେ ସିଏ କାହା କଥା ଶୁଣିବ ନାହିଁ, ତା ଉପରେ ଆଶା ଭରସା ନାହିଁ, କିନ୍ତୁ ସିଏ କର୍ମଜୀବୀ ହେବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର୍ ଆସିଲେଣି। ହ୍ୟାଲୋ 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 ସାର୍, ପ୍ରଣାମ। ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। 3/1 3/1 କୃତିକା ନକ୍ଷତ୍ର, ମେଷ ରାଶି, 3/1 ଜନ୍ମବେଳକୁ ରବି ଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କୃତିକା ମେଷ କଣ ଜାଣିବେ ଆଜ୍ଞା? ତାର ଜବ୍ କ୍ୟାରିୟର ଆଉ ମେରିଟ ଲାଇଫ କଣ ହବ? ମେଷ ରାଶି ପାଇଁ ଏବେ ଭଲ ସମୟ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସେଇ ବ୍ୟାଙ୍କିଂ ସେକ୍ଟରରେ ଏକା ନ୍ୟାସନାଲାଇଜେସନ ବ୍ୟାଙ୍କ, ଜାତୀୟକରଣ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ଅବସ୍ଥାପିତ ହେବ। ସମୟ, ଟାଇମ୍ ଇଜ୍ ଭେରି ସ୍ଲୋ ୱେନ୍ ୟୁ ୱେଇଟ୍, ଟାଇମ୍ ଇଜ୍ ଭେରି ଫାଷ୍ଟ ୱେନ୍ ୟୁ ରେଫ୍ରାଇଟ୍, ଟାଇମ୍ ଇଜ୍ ଭେରି ଲଙ୍ଗ୍ ୱେନ୍ ୟୁ ଆର୍ ସେଟ୍, ଟାଇମ୍ ଇଜ୍ ଭେରି ସର୍ଟ ୱେନ୍ ୟୁ ଆର୍ ହାପି। ସୋ ଟାଇମ୍ କେନ୍ ନଟ୍ ବି ଡିଟର୍ମିନ୍ଡ ବାଇ ୱାଚ୍ ଆଟିଟ୍ୟୁଡ୍ ଆଣ୍ଡ ମୁଡ୍। ସୋ ଚେଞ୍ଜ ୟୋର୍ ଆଟିଟ୍ୟୁଡ୍, ଚେଞ୍ଜ ୟୋର୍, କେବେ ଭଲ ସମୟ ଆସିବ ତାରିଖ ନୋଟ୍ କରନ୍ତୁ। 17/10/2022 ଗର୍ଭଣା ସଂକ୍ରାନ୍ତି ସୋମବାର ପଡ଼ିବ, ସେଇ ତାରିଖ ଠାରୁ ଏହାଙ୍କ ପାଇଁ ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ଭାବେ ପରିବର୍ତ୍ତନ ହେବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବ୍ୟାଙ୍କିଂ ଲାଇନ୍ କ୍ଷେତ୍ରରେ ହିଁ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର୍ ଆସିଗଲେଣି। ହ୍ୟାଲୋ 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 ହଁ ସାର୍, ନମସ୍କାର। ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ, ପ୍ରଶ୍ନ ଆଜ୍ଞା। କୃଷ୍ଣାର୍ଜୁନ ସାର୍, କୃଷ୍ଣାର୍ଜୁନ ମିଥୁନ ରାଶି, ତାର ନକ୍ଷତ୍ର ଜାଣିନି। ହ୍ୟାଲୋ, ଶୁଣନ୍ତୁ, ମୁଁ ମନେ ପକେଇ ଦଉଛି। 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। 6/3 ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ଜନ୍ମବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। ଯଦି ମନେ ପଡ଼ିଲା ନକ୍ଷତ୍ର କହିବେ, ନହେଲେ ମିଥୁନ ରାଶି ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ? କୁହନ୍ତୁ କ'ଣ ଜାଣିବେ ମିଥୁନ ରାଶି?
ସେ ରାହୁ ଅଷ୍ଟମରେ ରାହୁ ଦଶାଟା ଅଛି, ତାର ଭବିଷ୍ୟତ କଣ, ତାର ପ୍ରତିକାର କଣ ଟିକେ କହିପାରିବେ ସାର? ନକ୍ଷତ୍ର ଜାଣିନି ଆଉ ରାହୁ ଦଶା କେମିତି ଜାଣିଦେଲେ? 5/3 ହେଲା ଆପଣଙ୍କର ମୃଗଶିରା ନକ୍ଷତ୍ର, ଆପଣ ଯୋଉଟା କହିଲେ ମଙ୍ଗଳ ଗଲା ତାପରେ ରାହୁ, ବୁଝିଲେ? ଯଦି ଆଦ୍ରା ନକ୍ଷତ୍ର ହେଇଥିବ ରାହୁ ମହାଦଶା, ରାହୁ ପାଇଁ ରାହୁ ଗ୍ରହ ନୁହନ୍ତି, ରାହୁ ହେଉଛନ୍ତି ଛାୟା ଗ୍ରହ, ସେଡ଼ୋ ପ୍ଲାନେଟ୍, ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ, ଏଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ମୁଁ ସ୍ୱତନ୍ତ୍ର ଘୋଷଣା କରୁଛି ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କର ଅନୁମୋଦ କ୍ରମେ ଏଇ ଯେଉଁ ଅଗଷ୍ଟ ମାସ ଠାରୁ ଯେଉଁ ଶନିବାର ରବିବାର ଦୁଇ ଦିନ ଆପଣଙ୍କର କାର୍ଯ୍ୟକ୍ରମ ଚାଲୁଥିଲା, କେବଳ ଶନିବାର ଦିନ ହିଁ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପ୍ରସାରିତ ହେବ। ଏଣୁ ଆସନ୍ତା ମାସ ଠାରୁ କେବଳ ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ, କେବଳ ନକ୍ଷତ୍ର ନ୍ୟୁଜ୍ରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।